ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୋର ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆମେମାନେ ଚାରିଜଣ ଯାକ କୁଆଡ଼େ ବାହାରିଛୁ। ଆଉ ଦେଖନ୍ତୁ, ମାନେ ବାଟରେ ଗଲାବେଳକୁ ବି ଗଛପତ୍ର ପ୍ରବଳ। ଦେଖନ୍ତୁ, ମାନେ ବହୁତ ଜଙ୍ଗଲିଆ ରାସ୍ତା ଗୋଟେ ଅଛି ଏଠି। ଆଉ ମନ୍ଦିରର ଫ୍ରଣ୍ଟ ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟଟା କେତେ ସୁନ୍ଦର ହୋଇଛି, ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି। ଯେହେତୁ ଥରେ ଯେ ପର୍ଯ୍ୟନ୍ତ ନ ଆସିଛନ୍ତି ଏ ମନ୍ଦିରକୁ, କେବେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏଇଟା ଫ୍ରଣ୍ଟଟା, ଏଇଟା ଏଣ୍ଟ୍ରି ଗେଟ୍। ଏପଟେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିସାରିଲା ପରେ ଭିତରେ ଯାଇ ଦେଖିଲା ବେଳକୁ କେତେ ସୁନ୍ଦର, ମନ ମୁଗ୍ଧ ହେଇଯିବ। ଆଉ ଆପଣମାନେ କହିବେ, ଏ ମନ୍ଦିର କିଏ କିଏ ଆସିଛନ୍ତି? ଦେଖନ୍ତୁ, ଏଠି ଭୋଳା ବାବା ଅଛନ୍ତି, ମହାଦେବ। ଶ୍ରାବଣ ମାସରେ ମହାଦେବଙ୍କ ଦର୍ଶନ ହେଇଗଲା। ଯାହା ହଉ, କେତେ ସୁନ୍ଦର। କେହି ବି ନଥିଲେ ଏଠି ନନା, ଖାଲି ଜଣେ ନନା ଥିଲେ। ଆଉ ସେ ଜଣେ ନନା ଥିଲେ, ପୂଜା କରିଦେଇକି ଆସିଲୁ। ଆଉ ଠାକୁରଙ୍କ ମାନେ ଚାରିକତି ଯାକ ଅଛନ୍ତି। ଦେଖନ୍ତୁ, ମାନେ ଚାରିକତି ଠାକୁର, ମାନେ ଭୋଳା ବାବାଙ୍କ ଚାରିକତି ଅଛନ୍ତି। ଗଣେଶ, କାର୍ତ୍ତିକ ଅଛନ୍ତି, ଆଉ ମା ଲକ୍ଷ୍ମୀ ଅଛନ୍ତି, ଦୁର୍ଗା ମା ଅଛନ୍ତି, ଆଉ ମାନେ ବିଷ୍ଣୁ ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି। ମନ୍ଦିରରେ ଦେଖନ୍ତୁ, ମନ୍ଦିର ଏତେ ପାରା, ଶହ ଶହ ପାରା, ମାନେ ଯେମିତି ଭଗବାନଙ୍କୁ ସେ ଘେରିକି ରହିଛନ୍ତି। ବହୁତ ସୁନ୍ଦର ଦେଖିବାକୁ। ଆଉ ଫ୍ରଣ୍ଟରେ ପଶିଲା ବେଳକୁ ଡାହାଣ ପଟେ ଅଛନ୍ତି, ବାଁ ପଟେ ପଶିଲା ବେଳକୁ ଅଛି ଗୋଟେ ମାନେ ରେଡ଼୍ କଲର୍ ମନ୍ଦିର। ଆଉ ଦେଖିବାକୁ ଦେଖିବାକୁ ବହୁତ ସୁନ୍ଦର। ଆମେ ଚାରିଜଣ ଯାକ ତ ଯେଉଁ ଯାଇଥିଲୁ, ମାନେ ବୋଧେ ସେଠି ଯାଇକି ପହଞ୍ଚିଥିଲୁ 3ଟା। ମାନେ ଆମେ ମଗ୍ନ ମୁଗ୍ଧ ହେଇଗଲା, ଆସିବାକୁ ଇଚ୍ଛା ନଥିଲା। ହେଲେ କ'ଣ କରିବା, ଆମେ ତ ଆସିବାକୁ ଫେରିବାକୁ ପଡ଼ିଲା। ଆଉ ଆମ ଅଟୋ ସେଠି ଥୁଆ ହେଇଛି। ଆମେ ଚାରିଜଣ ଯାକ ଯାଇକି ଗାଡ଼ିରେ ବସିଗଲୁ, ଆସିଲୁ। ଦେଖନ୍ତୁ, ମାନେ ବାହାରେ ଘରୁ ବାହାରିଲା ବେଳକୁ କିଛି ଥିଲା, ଫେରିଲା ବେଳକୁ ଏତେ ବର୍ଷା ଯେ ପ୍ରବଳ, ବହୁତ ଜୋର ବର୍ଷା ହେଉଥାଏ। ଆଉ ବର୍ଷା ହଉଥାଏ, ଦେଖନ୍ତୁ।